ରକ୍ଷା କରିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ। ଏହି ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ଏଣିକି ମୁଁ ପ୍ରତିଟି ଗାଁ, ପ୍ରତିଟି ସାହି, ପ୍ରତିଟି ଗଳିରେ ସ୍ୱଚ୍ଛ ଭାରତ ମିଶନକୁ ଅଗ୍ରାଧିକାର ଦେବି। ଅନ୍ୟୁନ 100 ଜଣ ଲୋକଙ୍କ ନିକଟରେ ସ୍ୱଚ୍ଛ ଭାରତର ଏହି ବାର୍ତ୍ତାକୁ ପହଞ୍ଚାଇବି। ସେମାନଙ୍କୁ ବି ଏହି ସ୍ୱଚ୍ଛତା ଆନ୍ଦୋଳନରେ ସାମିଲ କରାଇବି। ମୋ ପରି ସେମାନଙ୍କୁ ମଧ୍ୟ ବର୍ଷକୁ 100 ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟରେ।